ଶୁଭ ସକାଳ। ଆଜିର ଏ ସୁନ୍ଦର ସକାଳରେ ଏହି ବ୍ରାହ୍ମଣ ସାହିଲ ବିଦ୍ୟାଳୟର ପରିବେଶରେ ସୃଷ୍ଟି ହୋଇଛି ଏକ ଭିନ୍ନ ବାତାବରଣ, ଭିନ୍ନ ପରିବେଶ ଏବଂ ଏଇ ଗ୍ରାମର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଏକ ସୁନ୍ଦର ଅନୁଷ୍ଠାନ, ଏକ କ୍ଲବ୍, ଭୁବନେଶ୍ୱରୀ କ୍ଲବ୍ର ଏ ସୁନ୍ଦର ପ୍ରୟାସ ଆଜିର ଏ ପରିବେଶକୁ ଆହୁରି ଚଳଚଞ୍ଚଳ କରିଛି। ଏବଂ ଆମେମାନେ ଧନ୍ୟ ମନେ କରୁଛୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଯେ ଏଇ ଯେଉଁ ପ୍ରୟାସ କରିଛନ୍ତି ଯେ ଆମ ଆଗରେ ଆମ ପରିବେଶ ବିଗିଡ଼ି ଯାଉଛି, ବଦଳି ଯାଉଛି। ତେଣୁ ଏ ପରିବର୍ତ୍ତିତ ପରିବେଶରେ କିଭଳି ଭାବରେ ପୁନଶ୍ଚ ପରିବେଶ ସୁନ୍ଦର ହେବ, ସୁସ୍ଥ ହେବ, ସ୍ୱଚ୍ଛ ହେବ, ଏ ପ୍ରୟାସ। ଏବଂ ଆପଣମାନେ ଜାଣି ଖୁସି ହେବେ ଯେ ଆମେମାନେ ଏ ବିଦ୍ୟାଳୟରେ ଶିକ୍ଷାଦାନ କରୁଅଛୁ ଏବଂ ଏ ବିଦ୍ୟାଳୟର ଏକ ବିଦ୍ୟାଳୟର ଏ ଗାଁର ଏକ କ୍ଲବ୍, ଯେଉଁଟାକି ଭୁବନେଶ୍ୱରୀ କ୍ଲବ୍, ସେମାନେ ଅନେକ ସଦସ୍ୟ ଏକତ୍ରିତ ହୋଇଛନ୍ତି, ଏକାଠି ହୋଇଛନ୍ତି ଏବଂ ଆଜିର ପରିବେଶରେ ଗଛର ଉପକାର ଯାହା ଆମ ପରିବେଶ ପାଇଁ ଅନେକ ମାତ୍ରାରେ ରହିଛି, କିନ୍ତୁ ଆଜିର ସମାଜ ଏକଥାକୁ ବୁଝିନି, ଏକଥାକୁ ଜାଣିନି। ତେଣୁ ପରିବେଶ ଧୀରେ ଧୀରେ ତା'ର ଅଧୋଗତି ହେବାରେ ଲାଗିଛି। ତେଣୁ ସେମାନେ ଏକାଠି ହେଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ଆଶ୍ଚର୍ଯ୍ୟ ହେବେ ଯେ ଅନେକ ନୂଆ ଜଙ୍ଗଲ ସବୁ ସୃଷ୍ଟି କରାଯାଇଛି, ଅନେକ ଗୁଡ଼ିଏ ଗଛମାନଙ୍କର ସମ୍ଭାର। ତେଣୁ ଏ ପରିବେଶରେ ନୂଆ ଆଶା ଭରିଛନ୍ତି ସେମାନେ, ସଞ୍ଚାର ଭରିଛନ୍ତି ଏବଂ ଏଇ ଯେଉଁ ପ୍ରୟାସ କରିଛନ୍ତି ବିଦ୍ୟାଳୟ ସ୍ତରରେ ପିଲାମାନଙ୍କୁ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରି ଛୋଟବେଳୁ ସେମାନଙ୍କ ମଧ୍ୟରେ ପରିବେଶ ପ୍ରତି ସଚେତନତା ଭାବ ସୃଷ୍ଟି କରିବା ପାଇଁ ତାଙ୍କର ଏ ଉଦ୍ୟମ। ତେଣୁ ଛୋଟବେଳୁ ତାଙ୍କ ଭିତରେ ସେ ଭାବ ଭରିଦେଲେ, ତେଣୁ ଆଗକୁ ଭବିଷ୍ୟତରେ ସେମାନେ ମଧ୍ୟ ଏଇ ସମୟରୁ ସଚେତନ ହେବେ ଏବଂ ଆଗାମୀ ଦିନରେ ସେମାନେ ଏହିଭଳି ସବୁ ଭଲ ଭଲ କାମ କରିବା ପାଇଁ, ବିଗିଡ଼ି ଯାଉଥିବା ପରିବେଶକୁ ନୂଆ ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜର ଯେଉଁ ବର୍ତ୍ତମାନର ସ୍ଥିତି, ସେ ସମାଜର ସ୍ଥିତିରୁ ନିଜକୁ ସୁଧାରିବା ପାଇଁ, ନିଜ ଚିନ୍ତାଧାରାକୁ ଆହୁରି ବ୍ରୋଡ଼ କରିବା ପାଇଁ, ପ୍ରଶସ୍ତ କରିବା ପାଇଁ, ସଂକୀର୍ଣ୍ଣ ମନୋଭାବରୁ ଓହରି ନିଜ ଚିନ୍ତାଧାରା, ମନ, ହୃଦୟକୁ ଆହୁରି ବିସ୍ତୃତ କରିବା ପାଇଁ ଏବଂ ପୁଣି ସମାଜରେ ନୂତନ ଏକ ରାମରାଜ୍ୟ ଫେରାଇ ଆଣିବା ପାଇଁ ମିଳିତ ଭାବରେ ପ୍ରୟାସ ସମସ୍ତଙ୍କ ପାଇଁ ଆମେ ଆଶା ରଖିବା, ଉଦ୍ୟମ କରିବା ଏବଂ ଆହୁରି ଆଗକୁ ମଧ୍ୟ ସେମାନେ ଏଇଭଳି ସବୁ କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ, ଯାହାକି ଆମ ପାଇଁ ଗୋଟେ ବଢ଼ିଆ ସୁଯୋଗ। ତେଣୁ ଆମେମାନେ ମିଳିତ ଭାବରେ, ସାମୂହିକ ଭାବରେ ଆମ ଉଦ୍ୟମକୁ ସତ୍ ମାର୍ଗରେ ନେବା ଏବଂ ସତ୍ ଉଦ୍ୟମ, ସତ୍ ଚିନ୍ତାଧାରା ଏବଂ ସତ୍ କର୍ମ ହିଁ ଆଗାମୀ ଦିନରେ ଆମ ପୃଥିବୀକୁ ନିଶ୍ଚିତ ଭାବରେ ଗୋଟେ ନୂଆ ଦିଗ୍ଦର୍ଶନ ଦେବ, ନୂଆ ଆଶା, ନୂଆ ଭରସା। ଆମ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ସୁରକ୍ଷା ଆଣିବା ଏବଂ ସୁରକ୍ଷିତ କରିବା ଆମର ଆଗାମୀ ଭବିଷ୍ୟତକୁ। ଧନ୍ୟବାଦ।